ଆପଣ ଜାଣନ୍ତି କି ଖାଟୁଶ୍ୟାମଜୀଙ୍କ ଏମିତି ଗୋଟିଏ ରୂପ ମଧ୍ୟ ଅଛି ଯାହା ବିଷୟରେ ଖୁବ୍ କମ୍ ଲୋକ ଜାଣନ୍ତି ଏମିତି ଗୋଟିଏ ରୂପ ଯିଏ ଯୁଦ୍ଧ କ୍ଷେତ୍ରରେ ନିଜ ପରିବାରଙ୍କ ବିପକ୍ଷରେ ଦଣ୍ଡାୟମାନ ହୋଇଥିଲେ ଆଜି ଆମେ କଥା ହେବୁ ବର୍ବରିକଙ୍କ ବିଷୟରେ ସେହି ବର୍ବରିକ ଯିଏ କଳିଯୁଗରେ ଖାଟୁଶ୍ୟାମ ନାମରେ ପୂଜିତ ନମସ୍କାର ବନ୍ଧୁମାନେ ମାଇଥ ସ୍ରାଇନ୍କୁ ସ୍ୱାଗତ ଆଜିର ଏହି କଥା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ କାରଣ ଏହା କୌଣସି ସାଧାରଣ ଭକ୍ତଙ୍କ କଥା ନୁହେଁ ଏହା ବଳିଦାନ ଧର୍ମ ସଙ୍କଟ ଏବଂ ଅଲୌକିକ ଶକ୍ତିର କଥା ଆଜି ଆମେ ଜାଣିବୁ କିପରି ଜଣେ ମହାଯୋଦ୍ଧା ବର୍ଭରିକ ନିଜ ଜୀବନର ସବୁଠାରୁ କଠିନ ସିଦ୍ଧାନ୍ତ ନେଲେ ଏବଂ ସେ କିପରି ଆଜି ଖାଟୁଶ୍ୟାନ ଭାବେ ପୂଜିତ ଏହି କାହାଣୀ ଆପଣଙ୍କ ଚିନ୍ତାଧାରାକୁ ନିଶ୍ଚୟ ଆଲୋଡ଼ିତ କରିଦେବ ଏହି କାହାଣୀ ମହାଭାରତ ଯୁଗରୁ ଆରମ୍ଭ ହୁଏ ବର୍ଭରିକ ଥିଲେ ଘଟୋ କୋଚଙ୍କ ପୁଅ ଏବଂ ଭୀମଙ୍କ ନାତି ଜନ୍ମରୁ ତାଙ୍କ ମଧ୍ୟରେ ଅପାର ପରାକ୍ରମ ଓ ଶକ୍ତି ଥିଲା ତାଙ୍କ ମା ଅହିଳାଳାବତୀ ତାଙ୍କୁ ତିନୋଟି ଅଭେଦ୍ୟ ବାଣ ଦେଇଥିଲେ ଯାହା ନିମନ୍ତେ ସେ ତିନି ବାଣଧାରୀ ନାମରେ ପରିଚିତ ହେଲେ ସେହି ବାଣୁଗୁଡ଼ିକ ଏତେ ଶକ୍ତିଶାଳୀ ଥିଲା ଯେ କୌଣସି ଯୁଦ୍ଧକୁ ସେ ଅତି ସହଜରେ ଜିତିପାରୁଥିଲେ ବର୍ବରିକ ମାଙ୍କୁ ବରଦାନ ମାଗିଥିଲେ ଯେ ସେ ସର୍ବଦା ନିର୍ବଳମାନଙ୍କ ରକ୍ଷକ ଭାବେ ଯୁଦ୍ଧ କରିବେ ଏବେ ଭାବନ୍ତୁ ଏମିତି ଶକ୍ତି ଥିଲେ ମଣିଷ କ'ଣ କରିପାରିବ ବର୍ବରିକ ମଧ୍ୟ ଚିନ୍ତା କଲେ ଯେତେବେଳେ ସେ ଶୁଣିଲେ ଯେ କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ହେବ ସେ ମଧ୍ୟ ଯୁଦ୍ଧକୁ ଯିବାକୁ ଠିକ୍ କଲେ କିନ୍ତୁ ଏଠି କାହାଣୀରେ ଆସିଲା ଗୋଟିଏ ନୂଆ ମୋଡ଼ ବର୍ବରିକ୍ ଆରମ୍ଭରୁ କୌଣସି ଦଳକୁ ସମର୍ଥନ କରୁନଥିଲେ ସେ ସର୍ବଦା ହାରୁଥିବା ପକ୍ଷ ତରଫରୁ ଯୁଦ୍ଧ କରିବା ପାଇଁ ନିଷ୍ଠା ରଖିଥିଲେ ଯାହାଦ୍ୱାରା ନିର୍ବଳମାନଙ୍କ ବିଜୟ ହେବ ଯେତେବେଳେ ସେ ଯୁଦ୍ଧ କ୍ଷେତ୍ରରେ ପହଞ୍ଚିଲେ ଶ୍ରୀକୃଷ୍ଣ ତାଙ୍କର ଏହି ଅଦ୍ୱିତୀୟ ଶକ୍ତିକୁ ଜାଣିପାରିଲେ କୃଷ୍ଣ ବୁଝିଗଲେ ଯଦି ବର୍ବରିକ ପୂର୍ଣ୍ଣ ଶକ୍ତିର ସହିତ ଯୁଦ୍ଧ କରନ୍ତି ତେବେ ପାଣ୍ଡବମାନେ ମଧ୍ୟ ହାରିଯାଇପାରନ୍ତି ଏବଂ ତାହେଲେ ଧର୍ମର ପରାଜୟ ହେବ ତେଣୁ କୃଷ୍ଣ ଗୋଟିଏ ଯୋଜନା କଲେ କୃଷ୍ଣ ଗୋଟିଏ ବ୍ରାହ୍ମଣ ବେଶରେ ବର୍ଭରିକକୁ ଦେଖିବାକୁ ଗଲେ ଏବଂ କିଛି ଉପହାର ମାଗିଲେ ବର୍ଭରିକ ତାଙ୍କ ମାଆଙ୍କ ଆଶୀର୍ବାଦରୁ ଦାନବୀର ଥିଲେ ସେ ତତ୍କ୍ଷଣାତ୍ କହିଲେ ହେ ବ୍ରାହ୍ମଣ ଆପଣ କ'ଣ ଚାହୁଁଛନ୍ତି କୃଷ୍ଣ ହସି କହିଲେ ମୁଁ ତୁମର ସେହି ତିନିଟି ବାଣ ଚାହୁଁଛି ବର୍ଭରିକ ଆଶ୍ଚର୍ଯ୍ୟ ହୋଇଗଲେ ସେହି ବାଣ ଥିଲା ତାଙ୍କ ଶକ୍ତି ତାଙ୍କ ଆତ୍ମା ତଥାପି ସେ ଶପଥରେ ଅଟଳ ଥିଲେ ସେ କହିଲେ ମୁଁ ଆପଣଙ୍କୁ ଏଇ ବାଣ ଦେଇପାରିବି କିନ୍ତୁ ତା ବଦଳରେ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ କୃଷ୍ଣ ସମ୍ମତ ହେଲେ ବର୍ବରୀକ ପ୍ରଥମ ବାଣ ଉଠାଇ ପଚାରିଲେ ହେ ବ୍ରାହ୍ମଣ ସମସ୍ତ ସୃଷ୍ଟିରେ ସବୁଠୁ ଉତ୍ତମ କ'ଣ କୃଷ୍ଣ କହିଲେ ଏଇ ସାରା ବିଶ୍ୱରେ ସବୁଠାରୁ ଉତ୍ତମ ହେଉଛି ଧର୍ମ ବର୍ବରୀକ ଦ୍ୱିତୀୟ ବାଣ ଉଠାଇ ପଚାରିଲେ ତେବେ କୁହନ୍ତୁ ଏହି ଯୁଗରେ ସବୁଠାରୁ ଅଧିକ ପୂଜନୀୟ କି କୃଷ୍ଣ ଉତ୍ତର ଦେଲେ ଏହି ଯୁଗରେ ସେହି ଲୋକ ସବୁଠାରୁ ଅଧିକ ପୂଜନୀୟ ଯିଏ ନିର୍ବଳମାନଙ୍କ ରକ୍ଷକ ଏବଂ ଧର୍ମର ସେବକ ଏବେ ବର୍ବରିକ ତୃତୀୟ ବାଣ ଧରି କହିଲେ ହେ ବ୍ରାହ୍ମଣ ଯେତେବେଳେ ଆପଣ ଜାଣନ୍ତି ଧର୍ମ କ'ଣ ଏବଂ ଯିଏ ଧର୍ମର ରକ୍ଷକ ସେ ସର୍ବଦା ପୂଜନୀୟ ତେବେ ମୁଁ ଆପଣଙ୍କୁ ମୋର ମସ୍ତକ ଦାନ କରୁଛି ଯାହାଦ୍ୱାରା ମୁଁ ମଧ୍ୟ ଧର୍ମର ପାଳନରେ ମୋ ଯୋଗଦାନ ଦେଇପାରିବି ଏହି କଥା ଶୁଣି ଶ୍ରୀକୃଷ୍ଣଙ୍କ ହୃଦୟ ପ୍ରଭାବିତ ହେଲା କୃଷ୍ଣ ନିଜ ଦିବ୍ୟ ରୂପ ପ୍ରକାଶ କରି ବର୍ବରିକଙ୍କ ମସ୍ତକ ଗ୍ରହଣ କଲେ ଓ କହିଲେ ହେ ମହାବୀର ତୁମର ବଳିଦାନ ଧର୍ମର ସ୍ଥାପନା କଲା କଳିଯୁଗରେ ତୁମେ ମୋ ଅଂଶ ଭାବେ ଖାଟୁଶ୍ୟାମ ରୂପରେ ପୂଜିତ ହେବ ଯେଉଁ ଭକ୍ତ ସତ୍ୟ ମନରେ ତୁମକୁ ସ୍ମରଣ କରିବେ ସେମାନଙ୍କ ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ ଏହିପରି ସେହି ମହାନ୍ ଯୋଦ୍ଧା ପର୍ବରେ ଆଜି ଖାଟୁଶ୍ୟାମ ଭାବେ ଅମର ହୋଇଗଲେ ଆଜି ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ରାଜସ୍ଥାନର ଖାଟୁଧାମ ଯାଇ ତାଙ୍କ ଦର୍ଶନ କରନ୍ତି ମନୋକାମନା ମାଗନ୍ତି ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ନିଃସ୍ୱାର୍ଥପର ଭାବେ ଧର୍ମ ଓ ନ୍ୟାୟ ପାଇଁ ନିଜ ଜୀବନ ତ୍ୟାଗ କରିପାରେ ସିଏ ହିଁ ପ୍ରକୃତ ଭକ୍ତ ଆପଣଙ୍କୁ କାହାଣୀଟି କେମିତି ଲାଗିଲା ବର୍ବରିକ ଏହି ବଳିଦାନ ବିଷୟରେ ଆପଣଙ୍କର ମତ କ'ଣ ଖାଟୁଶ୍ୟାମଜୀ ମନ୍ଦିରକୁ କେବେ ଯାଇଛନ୍ତି କି କମେଣ୍ଟରେ ଆମକୁ ନିଶ୍ଚୟ ଜଣାନ୍ତୁ ବନ୍ଧୁମାନେ ଯଦି ଏହି କାହାଣୀ ଆପଣଙ୍କୁ ଭଲ ଲାଗିଥାଏ ତେବେ ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର୍ କରନ୍ତୁ ଯଦି ଆପଣ ଏପରି ଅକୁହା ଅଶୁଣା ଓ ଆକର୍ଷଣୀୟ କଥା ଶୁଣିବାକୁ ଚାହାନ୍ତି ତେବେ ମାଇଥର୍ ଶ୍ରାଇନ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଟିପନ୍ତୁ তে আপোন কিডিঅ' মিছ কৰে নাই আগামী ভিডিঅ'ৰে দেখা হ'ব আনবাদ জয় শ্ৰী খাটোশ্যাম